ଦେଖ ପିଲାମାନେ, ମୁଁ ଦୁଇଟି ଗ୍ଲାସ୍ ରଖିଲି, ତା ଉପରେ ଗୋଟିଏ କାଗଜ ରଖିଲି, ତାପରେ ଓଜନ ବସ୍ତୁ ସହ ଆଳୁ ରଖିଲି। କ'ଣ ହେଲା? ଗଳି ପଡ଼ୁଛି। ତ ସେହି ଆଳୁକୁ ଯଦି ଆମେ କ'ଣ କରିବା, ପେପରଟି ଫୋଲ୍ଡ କରିଦେବା। ପେପରଟି ଫୋଲ୍ଡ କରିସାରିଲା ପରେ ଆମେ ଯଦି ରଖିବା, କ'ଣ ହେଉଛି ଦେଖିବା। ବର୍ତ୍ତମାନ ଚାଲ ପେପରଟିକୁ ଫୋଲ୍ଡ କରିବା। ଦେଖ, ପେପରଟି ଫୋଲ୍ଡ ହେଉଛି। ଏମିତି ଓଲଟା ପାଲଟ କରି କରିବ। ତୁମେ ଗୋଟେ ପଟକୁ ଫୋଲ୍ଡ କରିବନି, ଗୋଟେ ଆଗକୁ ଗୋଟେ ପଛକୁ ଏମିତି ଫୋଲ୍ଡ କରିବ। ବୁଝିଲ ପିଲାମାନେ? ସେପଟ ଫୋଲ୍ଡ କରିବା ଦ୍ୱାରା କ'ଣ ହେବ? ତାହେଲେ ଦିସ୍ତା ଯେମିତି ଆମର ଆଜବେଷ୍ଟ ଥାଏ ଘରମାନଙ୍କରେ, ତ ସେମିତି ଏପଟ ସେପଟ କର୍ଭ ସର୍ଫେସ୍ ତିଆରି ହେବ। ତ କର୍ଭ ସର୍ଫେସ୍ ତିଆରି ହେଲେ କ'ଣ ହେବ? ତେଣୁ ପ୍ରେସର ତା ଉପରେ ଅଧିକ ପଡ଼ିବ ନାହିଁ। ତେଣୁ ତା ଯେଉଁ କର୍ଭ ସର୍ଫେସ୍ ରହିବ, ଯେଉଁ ଗାତଟା ରହିବ, ସେ ଗାତ ଭିତରେ କ'ଣ ବାୟୁ ରହିଥିବ। ସେ ବାୟୁ କ'ଣ ହେବ? ଉପରକୁ ପ୍ରେସର ବା ଉର୍ଦ୍ଧ୍ୱଗାମୀ ପ୍ରେସର ପକାଇବ। ଉର୍ଦ୍ଧ୍ୱଗାମୀ ଚାପ ପକାଇଲେ କ'ଣ ହେବ? ଯେତେ ଓଜନିଆ ବସ୍ତୁ ଆମେ ରଖିଲେ ମଧ୍ୟ ତା ଉପରେ କିଛି ହେବ ନାହିଁ, ତ ଭିତରକୁ ଯିବ ନାହିଁ। ଫୋଲ୍ଡିଂ ଆମେ ପେପରଟିକୁ କରିସାରିଲୁ। ବର୍ତ୍ତମାନ ଏଇ ଫୋଲ୍ଡ ପେପରଟାକୁ କ'ଣ ଗ୍ଲାସ୍ ଉପରେ ରଖିଲୁ, ତ ତାପରେ ଆଳୁ ରଖିଲୁ। ଆଳୁଟା ଏକ ଓଜନିଆ ବସ୍ତୁ। ଗଳି ପଡ଼ୁଛି କି? ପ୍ରଥମେ ଯେମିତି ଗଳି ପଡ଼ିଥିଲା, ତାହା ଆଉ ଗଳୁ ନାହିଁ। ଦେଖ, ରହିଗଲା। କାହିଁକି? କାରଣ ସେ କର୍ଭ ସର୍ଫେସ୍ର ଗୋଟେ ଚାପ, ଉର୍ଦ୍ଧ୍ୱଗାମୀ ଚାପ ତାକୁ ପକାଇଲା। ତେଣୁ ଯେତେ ଓଜନିଆ ବସ୍ତୁକୁ ମଧ୍ୟ ରଖିଲେ ସେ ଗଳିବନି। ତ ପେପରଟି ଟିକେ ବଡ଼ ହେଉଛି, ତାକୁ ଚିରିଦେବା। ଚିରି ସାରିଲା ପରେ ତାପରେ ପୁଣି ରଖିବା। ଓଜନ ବସ୍ତୁ ରଖିଲେ ମଧ୍ୟ କିଛି ହେବ ନାହିଁ। ଦେଖ, ପେପରଟି ଚିରିଦେଲି, ତାପରେ ଆଳୁ ରଖିଲି, କିଛି ହେଲା କି? ହେଉନି। ତାପରେ ଆଉ ଗୋଟେ ଜିନିଷ ରଖିବା। ଦେଖ, ପିଆଜଟା ଆଣି ରଖିବା। ତାପରେ କ'ଣ କରିବା? ଆଉ କିଛି ଯଦି ବସ୍ତୁ ରଖିବା, ସେମିତି ରହିବ, କାରଣ ଉର୍ଦ୍ଧ୍ୱଗାମୀ ଚାପ ରହିଛି ତା ଉପରେ। ତେଣୁ ଯେତେ ଓଜନ ବସ୍ତୁ ରହି